ଆଜି ଶୁଣିବା କବିତା ଉଦ୍ବୋଧନ କବି ସ୍ୱଭାବ କବି ଗଙ୍ଗାଧର ମେହେର ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମ ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଇନ୍ଦୁମତୀ କିଚକବଧ ଉତ୍କଳ ଲକ୍ଷ୍ମୀ ପ୍ରଣୟବଲ୍ଲରୀ ତପସ୍ୱିନୀ ଅର୍ଘ୍ୟଥାଳୀ ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳୀ କବିତା ସଂକଳନରୁ ସଂଗୃହୀତ ତାଙ୍କ ସମୟର ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଆଉ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ ତାହା ତାଙ୍କୁ ମର୍ମାହତ କରିଥିଲା ନିଜର ଭାଷା ଓ ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ଆସନ୍ତୁ ଶୁଣିବା କବିତା ଉଦ୍ବୋଧନ କବି ଗଙ୍ଗାଧର ମେହେର ନବରବିକରେ ଫୁଟ ଇ କମଳ ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳସେ ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ ସୁପ୍ତ ସିଂହ ମୁଖେ ନପସେ ଆହାର ଶ୍ରମେ ପିପିଲିକା ପୁରାଏ ଭଣ୍ଡାର ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ ବୃକ୍ଷଚ୍ୟୁତ ଫଳ ନପଡ଼େ କବଳେ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ କୌଶଳ ଜନକ ଜ୍ଞାନ ଅଟେ ସିନା ଜନମି ନପାରେ ଜ୍ଞାନ ଭାଷା ବିନା ଭାଷା ଯୋଗୁଁ ସିନା ଦମି ଜୀବଗଣ ମାନବ କରଇ ବିଶ୍ୱେ ରାଜପଣ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ ଉଚ୍ଚଭାଷୀ ଲୋକେ ତାକୁ ନିଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ ଯେ ନର ନ ବୁଝେ ମାନ ଅପମାନ ନୁହଇଁକି ସେହି ପଶୁର ସମାନ ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ କାହିଁ ତାର ରାଜ ଦୁଆରେ ସମ୍ମାନ ଉଚ୍ଚ ହେବା ପାଇଁ କର ଯେବେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ କର ଆମୋଦର ପଲଙ୍କେ ବିଳାସ ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର ଉଚ୍ଚ ପଦ ପାଇଁ ଡାକିଲେ ରାଜନ କେତେ ଜଣ ଅଛ ତହିଁକି ଭାଜନ ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦିନ କରିଅଛ ପୁଣି ମାତୃଭାଷାହୀନ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ ଉଠ ଭାଇ ଉଠ ନବୀନ ଆଲୋକେ ଉଠ ଭାଇ ଉଠ ନବୀନ ଆଲୋକେ ଶୋଇଥିଲେ ଚାହିଁ ହସୁଥିବେ ଲୋକେ ଶୁଭ କର୍ମ ପଥେ ହୁଅ ଅଗ୍ରସର ଚକ୍ଷୁ ମିଳିବାକୁ ନାହିଁ ଅବସର ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ ଶୁଭ ପଥେ ବିଭୁ କରିବେ ମଙ୍ଗଳ ଶୁଭ କର୍ମେ ହେବ ଜୀବନ ସଫଳ ଏଇଠି ସମାପ୍ତ ହେଲା କବି ଗଙ୍ଗାଧର ମେହେରଙ୍କ କବିତା ଉଦ୍ବୋଧନ।